ଚାଷର ଆମେ ଅନେକ ବିକଳ୍ପ ଜିନିଷ ବାଛୁଛେ। ଚାଷକୁ ଆମେ ଯଦି ଠିକ୍ ଢଙ୍ଗରେ କରିବା ତାହେଲେ ଆମକୁ ଲାଭ ସବୁବେଳେ ହେବ। ମାର୍କେଟ ଦେଖିବାର ଅଛି, ମାର୍କେଟ କେତେବେଳେ କ'ଣ ଜିନିଷ ରେଟ୍ ରହୁଛି ଏବଂ କେଉଁ ସିଜନ୍ ଆମେ ଲଗାଇଲେ ରେଟ୍ ହେଉଛି, ତାକୁ ଯଦି ଆମେ ଠିକ୍ ଢଙ୍ଗରେ ନିଜକୁ ଟିକେ ଉଦ୍ୟମ କରି ଯଦି ଆମେ ଚାଷ କରିବା ତାହେଲେ ଚାଷରେ ଆମର କେତେବେଳେ ଆମର ଘାଟା ହେବନି। ମୁଁ ଦିବ୍ୟଲୋଚନ ମହାନ୍ତ ଅନଲିମିଟେଡ଼ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଷ କରିବା ଅର୍ଥ ଆମ ବିଭିନ୍ନ ପ୍ରକାର ଆମେ ଚାଷ କରୁଛେ ବଗିଚାରେ। ସାଧାରଣତଃ କୋବି, ବାଇଗଣ, ଭେଣ୍ଡି, ଆମ ଲଟି ଜାତୀୟ କହିଲେ ଆମର ବିନ୍ସ ରହୁଛି, ଝୁଡ଼ଙ୍ଗ ରହୁଛି, କଲରା ରହୁଛି, କାକୁଡ଼ି ରହୁଛି ଏସବୁ। କିନ୍ତୁ ଆମକୁ ଯେଉଁ ସାଇଡ଼ରେ ରହୁଛି କିଛି ଜାଗା ରହିଯାଉଛି, ସେ ସାଇଡ଼ରେ ଆମକୁ ଅମୃତଭଣ୍ଡା, ସୁଜନା ଛୁଇଁ ଏବଂ ଯେଉଁ ଏବେ ଆପୁଲ୍ ବେର୍ ଯେଉଁ ଆସୁଛି, ଆମେ ଯାହା କୁଳୁ କହୁଛୁ, ସେ କୁଳି ଲଗାଇଲେ ଆମକୁ ଏକ୍ସଟ୍ରା ବେନିଫିଟ୍ ମିଳିବ। ତ ମୁଁ ଏଠାରେ ଜୁନ୍ ମାସରେ ଲଗାଇଥିଲି 12ଟି ଗଛ। 12ଟି ଗଛରେ ଆମର ବର୍ତ୍ତମାନ 6ଟି ଗଛରେ 7ଟି ଗଛରେ ଫଳ ହୋଇଛି ଭଲ। ଏବଂ ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ଲାଗୁଛି ଯେ ଫଳ ମାନେ ବହୁତ ବଡ଼ ବଡ଼ ହେଇଛି, ପାଚିଲା ମଧ୍ୟ ଆମେ ଖାଉଛେ, ଛୁଆମାନେ ସବୁବେଳେ ଖାଉଛନ୍ତି। ମୁଁ ଭାବିନଥିଲି ଯେ ଏତେ ଜଲ୍ଦି ଫଳ ହେବ ବୋଲି। ଆମର ଏ ଗଛକୁ ମୁଁ ଆଣିଥିଲି କେଉଁଝର ମାର୍କେଟରୁ, ଦେଖିପାରୁଥିବେ କେମିତି ଫଳ ଫଳିଛି। ଆଉ ଯେଉଁ 6ଟି ଗଛ ରହିଲା, ସେ ଗଛ ଆମର ସେ ସାଇଡ଼ରେ ଆସିଥିଲେ ଛେଳି ଖାଇଦେଲେ, କିନ୍ତୁ ଗଛ ଟିକେ ବଢ଼ି ପାରିଲାନି, ତେଣୁ ସେ ଫଳ କମିଛି। ତଥାପି ସବୁ ଗଛରେ ଫଳ ଫଳିଛି। ଗୋଟିଏ ଗଛରେ ମିନିମମ୍ 4ରୁ 5 କେଜି ପାଖାପାଖି ଆନୁମାନିକ ଫଳ ଅଛି ଏବଂ ଭଲ ବଢ଼ିଆ ଅଛି। ବଡ଼ ବଡ଼ ସାଇଜ୍ ଦେଖିପାରୁଥିବେ, ବଡ଼ ବଡ଼ ପୁରା ସାଇଜ୍, ବଡ଼ ବଡ଼ ସାଇଜ୍ ରହିଛି। ଏଗୁଡ଼ା ସବୁ ରସ ମାନେ ଖାଇଲେ ବହୁତ ରସ ଏମିତି ବାହାରିଲା ଏମିତି ହେଉଛି, ବଢ଼ିଆ ଟେଷ୍ଟ ଲାଗୁଛି। ଏ ସାଇଡ଼୍ରେ ଯେତିକି ଆମ ନେଟ୍ ସାଇଡ଼୍ରେ ଯେଉଁ ଗଛ ଅଛି ଦେଖିପାରୁଥିବେ, ଗଛର ଫଳିଛି। ଏଗୁଡ଼ା ସବୁ ଆମକୁ ଯଦି ଆମେ ସାଇଡ଼୍ରେ 20ରୁ 25ଟା ଗଛ ଲଗାଇବା ତାହେଲେ ଗୋଟିଏ ବର୍ଷରେ ଆମେ 4-5 କେଜି ଦେଲା ପରେ ସେକେଣ୍ଡ ବର୍ଷରେ ଆମର ଡବଲ୍ ହେବ ଏବଂ ଥାର୍ଡ଼ ବର୍ଷକୁ ଆମର 50-60 କେଜି ଆରାମସେ ବାହାରିବ। ଏଠି ଡେଲି ଛୁଆମାନେ ଖାଉଛନ୍ତି, ଆମର ଏବେ ଖିଆ ଚାଲିଛି, ପାଚିଗଲାଣି। ବହୁତ ଫଳ ଫଳିଥିଲା, ତଥାପି ଫଳ ଅଛି, ସବୁ ଫଳିଛି ସବୁ। ବହୁତ ଖୁସି ଲାଗୁଛି ଯେ ଏପରି ଯଦି ଆମେ ସାଇଡ଼୍ରେ କିଛି ଅମୃତଭଣ୍ଡା, ସୁଜନା ଛୁଇଁ ଆମ ଏଇ କୋଳି ଗଛ ଲଗାଇଦେଲେ ଆମକୁ ନିଜେ ଖାଇବା ସହିତ ମାର୍କେଟ ମଧ୍ୟ ଏକ୍ସଟ୍ରା ଆମେ ବିକିପାରିବା ଏବଂ ଆମର ଏକ୍ସଟ୍ରା ଇନକମ୍ ମଧ୍ୟ ହୋଇପାରିବ। ଦେଖ ଏ ଗଛର ଅଛି, ସେ 2ଟା ଗଛରେ ଟିକେ ଫଳି ନାହିଁ, ସେଗୁଡ଼ା ଛେଳି ଖାଇ ଦେଇଥିଲେ। ଗଛରେ କମ 20-25ଟା ଲେଖା ଫଳ ଫଳିଛି। ତଥାପି ବହୁତ ଖୁସି ଲାଗୁଛି। ଏବଂ ଏ ସାଇଡ଼୍ରେ ଦେଖନ୍ତୁ ଅମୃତଭଣ୍ଡା ଲାଗିଛି, ଅମୃତଭଣ୍ଡା ମଧ୍ୟ ଫୁଲ ଦେଲାନି। ଆମକୁ ଟିକେ ଚିନ୍ତାଧାରାକୁ ଚେଞ୍ଜ କରିବା ଅଛି, ଟେକ୍ନୋଲୋଜିକୁ ଚେଞ୍ଜ କରିବା ଅଛି। ଏ ସାଇଡ଼୍ରେ ମଧ୍ୟ ଯେଉଁ ଅଛି ଗେଣ୍ଡୁ ଫୁଲ ମଧ୍ୟ ଲଗାଇ ପାରିବା। ଏସବୁ ଯଦି ଆମେ କରିପାରିବା ତାହେଲେ ଆମକୁ ଏକ୍ସଟ୍ରା ଇନକମ୍ ହେବ। ଏଠାରେ କିଛି ସାର ଖତ ଏତେ ଦେବାକୁ ପଡ଼ୁନାହିଁ। ଗଛ ଥରେ ଲାଗିଗଲେ ଗଛରେ ଫଳ ଷ୍ଟାର୍ଟ ହୋଇଯାଉଛି। ଗୋଟେ ବର୍ଷରେ ଆପଣଙ୍କର 4-5 କେଜି ଫଳ ଫଳିଲା, ଦ୍ୱିତୀୟ ବର୍ଷରେ ଆପଣଙ୍କ ମିନିମମ୍ 20-25 ଫଳିବ। ଏ ଗଛ 10ରୁ 15 ବର୍ଷ ଆରାମସେ ଫଳ ଦେବ। ତେଣୁ ତାକୁ ଖାଲି ଆମକୁ ଯେଉଁ ଜାଗା ଖାଲି ଜାଗା ରହୁଛି, ସେ ଖାଲି ଜାଗା ଦେଖିକି ତାକୁ ଯଦି ଆମେ 10ରୁ 20ଟି ଗଛ ଲଗାଇଦେବା ତାହେଲେ ଫଳ ଫଳିବ। ଏ ସାଇଡ଼୍ରେ ମଧ୍ୟ ଆମେ ବିନ୍ସ ଲଗେଇଛି। ବିନ୍ସ ତ ଆମେ ପୂର୍ବ ଗୋଟେ ଭିଡ଼ିଓ କରିଥିଲୁ, କିନ୍ତୁ ଏଗୁଡ଼ା ସବୁ ତା ପୂର୍ବ ଭିଡ଼ିଓ। ଆଉ ଯେଉଁ ଭିତରେ ଆମେ ନେଟ୍ ଭିତରେ ବିନ୍ସ ଲାଗିଛି, ସେ ବିନ୍ସ ମଧ୍ୟ ଆମେ ସେ ପରେ ଭିଡ଼ିଓ କରିବୁ। ପୁରା କେମିତି ଫଳ ହେଇଛି ଦେଖନ୍ତୁ। ଟୋଟାଲ୍ ଦେଖିପାରୁଥିବେ ମାନେ ନେଟ୍ ସାଇଡ଼୍ ଆମେ କେମିତି ଗଛ ଲାଗିଛି। ବର୍ତ୍ତମାନ ଯୁଗରେ ଆମକୁ ନିଜକୁ ନିଜେ ସୁଧାରିବା ଅଛି। ଆମେ କେଉଁଠି କ'ଣ ଚାଷ ହେଉଛି ତାକୁ ଦେଖି ମଧ୍ୟ ଆମେ ନିଜେ କରିପାରିବା। ଯଦି ଏଇ ଟାଇପ୍ର କରିବା ତାହେଲେ ଆମର କେବେ ଆମକୁ ଚାଷରେ କ୍ଷତି ହେବ ନାହିଁ, ଲସ୍ ହେବ ନାହିଁ। ଆମକୁ ଅଧିକ ଏଇ ଜିନିଷର ଅମଳ ହେବ ଆଉ ପଦ୍ଧତିରେ ଆମେ ଚାଷ କରିପାରିବା।
ଦେଖନ୍ତୁ ଖୁସି ଲାଗୁଛି ବନ ଫଳ ଦେଖିକରି। ଦେଶ ବନ୍ଧୁ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଘରକୁ ଲାଇକ୍ କରିବେ। ରହୁଛୁ, ନମସ୍କାର, ଜୟ ହିନ୍ଦ।